ଆଜିକି ଡେଟ୍ରେ ଯଦି ଦେଖିବା ଆମେ ଓଡ଼ିଶା ସାରା ଅନେକ ପୁଅ ମାନେ ବାଡୁ ହେଇ ଅଛନ୍ତି, ବାହା ହେଇ ପାରୁନାହାନ୍ତି, ବସିଛନ୍ତି। ତାଙ୍କୁ ଯଦି ପଚାରିବ କଣ ହେଇଛି, ମନ କାହିଁ ଦୁଃଖ କରୁଛୁ, ନା ବାପା ମା ଭାଇ ଭଉଣୀ ମାମୁଁ ସମସ୍ତେ ବୁଝିକି ଆଇଲାଣି, ଚାରିଆଡୁ ପ୍ରସ୍ତାବ ଖୋଜିଲାଣି, ପିଲା ମିଳୁନି। ମୁଣ୍ଡରେ ହାତ ଦେଇ ବସୁଛନ୍ତି, ବାହାଘର ହଉନି। ନିଜ କର୍ମକୁ ଆଦରେ 40-50 ବର୍ଷ ଲୋକମାନେ ବୁଢା ହେଇ ବଇଛନ୍ତି, ଝିଅ ମିଳୁନାହାନ୍ତି। କାହିଁକି ମିଳୁନାହାନ୍ତି ତାଙ୍କୁ ପଚାରୁଛୁ, କାହିଁକି ହେଇନି, ନା ମୁଁ ଚାକିରି କରୁନି। କିଛି ଝିଅ ମାନଙ୍କ ଘରୁ ଯେତେବେଳେ ପିଲା ବାପା ମା ପ୍ରସ୍ତାବ ନେଇକି ଯାଉଛନ୍ତି, ସେମାନେ କହୁଛନ୍ତି ଆଉ ଆମର ସରକାରୀ ଚାକିରି ଜାଗାରେ ବାହାଘର କରିବୁ, ପ୍ରାଇଭେଟ ଜାଗାରେ ବାହାଘର କରିବୁ ନାହିଁ। ସେମିତି ବାପା ମାଙ୍କୁ କଣ କହିବେ, ଆଉ ପ୍ରକୃତରେ କଣ, ଆଉ ଯୋଉମାନେ ସରକାରୀ ଚାକିରି କରୁନାହାନ୍ତି ସେମାନେ କଣ କରିବେ କୁହନ୍ତୁ ଟିକେ। ଆମ ଓଡିଶାର ଲୋକମାନେ ଆପଣଙ୍କୁ ଦେଖୁଛନ୍ତି। ଆରେ ବାପା, ସେ ତ ବେଳ ସେଇଆ ହେଇଛି, ଆଉ କେହି କାହାକୁ ମାନିବେନି। ସେମାନେ କଣ ଏମିତି, ତାଙ୍କ ଭଳି ତ ଅନେକ ଲୋକ ପିଲାମାନେ ଆଜି ଓଡିଶାରେ ଏମିତି ମନ ଦୁଃଖ କରି ବଇଛନ୍ତି, ତାଙ୍କ ଭାଗ୍ୟ କଣ ହବ? ଆରେ ବାବା, ସିଏ ଯୋଉ ଜୀବ କଥା କହିଲ, ସେ ଜୀବ ପୂର୍ବଜନ୍ମ ତପସ୍ୟାର ଫଳ। କାହିଁକି ନା ତା ବାପାର ସମ୍ପତ୍ତି ଅଛି, ଧନ ସମ୍ପତ୍ତି, କୋଠା ଘର ଅଚଳା ଘର ସମ୍ପତ୍ତି ପଡିଛି। ତା ପୁଅ ପାଗଳ ହେଇ ବୁଲୁଛି, ବାହା ହେଇ ପାରୁନି। ବା କେମିତି ବାହା ହଉନି? ତାର ଟିକେ ଚାନ୍ଦିଆ ପଡ, ତା ଭିତରେ ପଶିବାକୁ ପଡିବ। ହୁଁ। କେମିତି ପଶିବ ସେ? କଣ ହେଇଛି ଘଟଣା? ସେ କଣ ହେଇଛି ନା, ଏଇ ଯୋଉ ଆଜିକାଲି ଯୋଉ ବାହାରିଲାଣି ଟିକେ ଟିକେ କଣ କହିଲ, ବିହାରୀ ପାଣି। ହୁଁ। ଜାଣିଲ, ମାଲ ମାଲ ବିହାର ପାଣି। ଆଚ୍ଛା, ଏଇନାକେ ଚାଲିଛି କଣ ନା, ଘୋର ଅନ୍ୟାୟ। ଖାଲି ଶିଶୁ ବଧ ହଉଛି। କଣ ଶିଶୁ ବଧ ହଉଛି ଜାଣିଛ? ଗୋଟିଏ ପିଲା ଜନ୍ମ ହେଲା, ସେ ବାପ ମା ବନ୍ଦ କରିଦେଲେ, ମେଡିସିନ ଔଷଧ ବିଷ ଖାଇଲେ। ହୁଁ। ଆଚ୍ଛା, ପୁରୁଷ ଠାରୁ ଯୋଉ ଶକ୍ତି ଯାଉଛି, ଏଇଟା ଜୀବିତ ନା ମୃତ? ଜୀବିତ ନା। ହଁ ଜୀବିତ, ତାକୁ ମାରୁଛି କିଏ? ବାପା ମା ମାରୁଛନ୍ତି। ହଁ ଆଚ୍ଛା ଠିକ ତେଣୁ ସେ ଯୋଉ ଅପରାଧଟା ନବ କିଏ? ଛୁଆ ତମ ଛୁଆ ନେବେ। ବାପ ଖାଇବ ତାଳ, ବୋଉ ପଡିବ କାଳ। ବାସ୍। ଆଚ୍ଛା, ତାହେଲେ ଏଇଆ କଥା। ପାଗଳ ହେଇଯାଉଛି ଅଟୋମେଟିକ ଆଉ। ଆଚ୍ଛା, ଓଡିଶାରେ କହିଦିଅନ୍ତୁ, ଆଜିକାଲି ଯୋଉ କିଛିଟା ଭଲ ଝିଅ ଅଛନ୍ତି, 90% ଝିଅ ଭଲ ପାଇଲା, ଆଉ କିଛିଟା ପରସେଣ୍ଟ ଝିଅ ଭଲ ଅଛନ୍ତି। ନାଇଁ, ଭଲ ଅଛନ୍ତି। ଭଲ ନଥିଲେ ଏ ଦିନ ରାତି ସୂର୍ଯ୍ୟଦେବ ଆତ୍ମହତ୍ୟା କେମିତି କରୁଛନ୍ତି? ହୁଁ ସତଟା ଅଛି। ଚନ୍ଦ୍ର ମଝିରେ ତାରାଗଣ ଅସଂଖ୍ୟ ଅଛି, ହୁଁ କିନ୍ତୁ ତାଙ୍କର କଣ ଆଲୋକ ଅଛି? ନା ଚନ୍ଦ୍ର ଆଲୋକ ଅଛି। ହଁ ଚନ୍ଦ୍ର ସେମିତି, ଚନ୍ଦ୍ର ଗୁଡା ଭାଇ, ଗୋଟାଏ ଲୋକ ଯଦି ସଚେତନ ଠିକ ରହିବ, ତାହେଲେ ସେ କୋଟିଏ ଲୋକଙ୍କୁ ଉଦ୍ଧାର କରିଦବ। ଆଚ୍ଛା ଠିକ ଅଛି। ପରିଶେଷରେ ଖାଲି ଓଡିଶାର ଲୋକ ସମସ୍ତେ ଅନେଇଛନ୍ତି, ତାଙ୍କୁ ଖାଲି ଏତିକି କହିଦେବୁ, ଯୋଉ ପୁଅ ମାନେ ବାହା ହେଇନାହାନ୍ତି, 40-50 ବର୍ଷ ହେଲା ମୁଣ୍ଡରେ ହାତ ଦେଇ ବଇଛନ୍ତି, ଝିଅ ମିଳୁନି, ସେମାନଙ୍କୁ କଣ କହି ବୁଝେଇବେ ଝିଅ ଟିକେ ବୁଝାନ୍ତୁ, ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ। ସାର୍ କ୍ୟାମେରା କନେ ବୁଝେଇ ଦିଅନ୍ତୁ। ବହୁତ ପିଲା ଅଛନ୍ତି ମୁଣ୍ଡରେ ହାତ ଦେଇ ବଇଛନ୍ତି, ତାଙ୍କୁ ପିଲା ମିଳୁନି। 40 ବର୍ଷ ମିଳିଲେ ହେଲେ ମିଳିବନି। ବାଳ ଝଡିଗଲାଣି, ପେଟ ବଢିଗଲାଣି, ହଁ, କିଏ ଚନ୍ଦା ଚନ୍ଦା, ହେଇଗଲେଣି। କିଏ ପେଟା, ତ ବହୁତ ଜଣ ଅପେକ୍ଷା କରି ବଇଛନ୍ତି, ପିଲା ମିଳୁନି। ତାଙ୍କୁ କଣ କହିବି ଟିକେ ବୁଝେଇ ଦିଅନ୍ତୁ, ଭାରି ମନ ଦୁଃଖ କରି ବଇଛନ୍ତି। କଣ କହିବେ ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ। ଆପଣ ଜେଜ ବୟସରେ, ଧର ଆପଣ ତାଙ୍କ ଜେଜ ହେଇଥିବେ, କଣ କହିକି ବୁଝେଇ ଦିଅନ୍ତୁ ଟିକେ। ତାକୁ ଆଉ କଣ ବୁଝେଇଥିବ? ତାଙ୍କ ପୂର୍ବ ଜନ୍ମ ତପସ୍ୟାର କର୍ମର ଫଳ ଥାଏ, ଏ ଭୋଗିବେ। ଆଉ ତାଙ୍କ ଭାଗ୍ୟରେ କେତେକ ସେଇ ବାହା ହେବେ ବୋଲିକି 40 ବର୍ଷ 50 ବର୍ଷ ଆମରି ଗାଁରେ ଅଛନ୍ତି, ଗୋଟାଏ ଆଉ ଦିଟା ପିଲା, ଏ 40-50 ହେଇଗଲାଣି। ଗୋଟିଏ ବ୍ରାହ୍ମଣ ଘର, ଗୋଟେ ଖଣ୍ଡାୟତ ଘର ହୁଁ ପିଲା। ବାହା ହେଇପାରୁନାହାନ୍ତି, ବାହା ହଉନାହାନ୍ତି ଆଉ। ତାଙ୍କ ଭାଗ୍ୟରେ ତାଙ୍କର ଆମ୍ବ ଖାଇବାର ନାହିଁ। ତାଙ୍କ ପାଇଁ ବି କଣ ଭଗବାନ ସୃଷ୍ଟି କରିଛି, ଜନ୍ମ ଦେଇଛି, ତାଙ୍କ ପାଇଁ କଣ କନ୍ୟା ଦେଇନି? ଦେଇଛି। ତେଣୁ ସେ କନ୍ୟାର ତାର ଭେଟା ଭେଟି ହେଇପାରିବ ନାହିଁ, ଏ ପୂର୍ବଜନ୍ମ ତପସ୍ୟାର ଅଭିଶାପ। ଓ ପୂର୍ବଜନ୍ମ ତପସ୍ୟା। ଅଭିଶାପ ଆଚ୍ଛା ଆଚ୍ଛା ଆଚ୍ଛା। ହେଇପାରିବନି। କିନ୍ତୁ ଆଉ ଗୋଟେ ଲୋକ ବାହା ହବ ବୋଲିକି, ବ୍ରାହ୍ମଣ ଘର ପିଲା, ସେ 40 ନା 50 ବର୍ଷର ବାହା ହେଲା, ହଁ ଯାଉ ତାର ପୁଅଟିଏ ହେଇଛି 50 ବର୍ଷରେ। ତାମାନେ ଅପେକ୍ଷା ଫଳ ମଧୁର। ଅପେକ୍ଷା କଲେ କୋଉ ମାନେ ଆମ୍ବ ମିଳିଯାଉଛି, କାହା ଭାଗ୍ୟରେ ଆମ୍ବେଡା ମିଳିଯାଉଛି। ବାସ୍ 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 ବାସ୍। ସମିତିଙ୍କ ଭାଗ୍ୟ ସମାନ ନଥାଏ। ତାଙ୍କୁ ଆଉ ତାଙ୍କୁ ଗୋଟେ ମିଠା କଥା କହି ଟିକେ ବୁଝେଇ ଦିଅ, ସେମାନେ ମନ ଦୁଃଖ କରୁଛନ୍ତି, ବାହା ହେଇ ପାରୁନାହାନ୍ତି, ବାଳ ଝଡିଗଲାଣି, ବହୁତ ଲୋକ ଅପେକ୍ଷା କରି ଓଡିଶାରେ ଅଛନ୍ତି। ତାଙ୍କୁ ଟିକେ ମିଠା କଥା କହିକି ଟିକେ ସାନ୍ତ୍ୱନା ଦେଇ ବୁଝେଇ ଦିଅ, ମନ ଦୁଃଖ ଯେମିତି ସେମାନେ ନ କରିବେ। ଆଉ କଣ ଆଉ କହିବେ, ତାକୁ କରିବ, ସେ ତ ସେ ଏମିତିଆ ଜିନିଷ ହବ ଆଉ। କଷ୍ଟ ଲାଗୁଛି ନା, ମନେ ମନେ ସେମାନେ ବହୁତ କାନ୍ଦୁଛନ୍ତି, ହଁ ତକିଆ ବି ଓଦା ହେଇଯାଉଛି ରାତି ସାରା ହଁ କାନ୍ଦି କାନ୍ଦି। ହଁ। କାହିଁକି ନା ସେ ଦେଖୁଛନ୍ତି ଆଉ କଣ କରେ, ପିଲା ନାହିଁ, ତାଙ୍କ ରୋଜଗାର ନାହିଁ। ରୋଜଗାର ନାହିଁ, ବାପା ମା ଚାଲିଗଲେଣି। ହଁ। ଗୋଟେ ଜୀବନ ସାଥୀ ହେଇଥିଲେ, ଜୀବନ ଶେଷ ବଂଶ ପର୍ଯ୍ୟନ୍ତ ରକ୍ଷା ହବ। ଆମେ ବଂଶ ରକ୍ଷା ଶେଷ ପର୍ଯ୍ୟନ୍ତ ସେବା ଯତ୍ନ କରିଦବା। ଆଉ ବହୁତ ଲୋକ ଅଛନ୍ତି କାନ୍ଦୁଛନ୍ତି ରାତି ସାରା, ଝିଅ ମିଳୁନି, ବୟସ ହେଇଗଲାଣି, ଅପେକ୍ଷା କରି ବୟସ ହେଇଗଲାଣି, ତାମାନେ ନୁହେଁ ସେ ବାହା ହେଇନାହାନ୍ତି,
ଅପେକ୍ଷା କରୁଛନ୍ତି ଖୋଜି ଖୋଜି ପ୍ରସ୍ତାବ ମିଳିନି ବୁଢା ହେଇଗଲେ ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ ନାତି ବୟସରେ ବେଶୀ ବହୁତ ମନ ଦୁଃଖ କରି ଓଡିଶା ଭାଇ ମାନେ ଭଉଣୀ ମାନେ ବହିଛନ୍ତି ବହୁତ ଭଉଣୀ କମ ବହିଛନ୍ତି ହଁ ବହୁତ ଲୋକ କିନ୍ତୁ ଅଛନ୍ତି। ଭଉଣୀ କମ ବହିଛନ୍ତି କିନ୍ତୁ ଭାଇ ମାନେ ବହୁତ ବସିଛନ୍ତି। କିନ୍ତୁ ଦେଖ ଏଇ ଯୋଉମାନେ ରହୁଛନ୍ତି ସେ କୌଣସି ଝିଅ ପ୍ରତି ଆକୃଷ୍ଟ ଥିଲେ କି? ଆଚ୍ଛା ଆକୃଷ୍ଟ ଯଦି ଥିବେ ତାହେଲେ ସେ ଯୋଉ ବ୍ରହ୍ମ ବହୁତ ନଷ୍ଟ ହେଇଗଲାଣି। ନଷ୍ଟ କଲା ସେ ଯୋଉ ବ୍ରହ୍ମଟା ନଷ୍ଟ ହେଲା ସେ ଯୋଉ ତଳେ ପଡିଲା ଆଚ୍ଛା ବସ ଦ୍ୱାରେ ବି ମାର ଶକ୍ତି କିଛି ଅଛି। ଆଚ୍ଛା ଆଚ୍ଛା ସେ ତାକୁ କରେଇ ଦବ ନାହିଁ। ଆଚ୍ଛା କିନ୍ତୁ ତାର ଶେଷ ଟାଇମ ସେ ହେଇଗଲାଣି ସରିଆ ହେଇଗଲାଣି। ଆଉ କୋଠିରେ ଭଲ ନାହିଁ ଯଦି ସମ୍ପୂର୍ଣ୍ଣ 16 ଜିନିଷ ରହିବ ଆଚ୍ଛା ତାହେଲେ ସେ ଯାହା ବି ହେଲେ ମତି ଯୋଗୀ ଋଷି ମାନଙ୍କର ମତିଭ୍ରମ ହୋଇଯାଉଛି। ତାହାର ମତିଭ୍ରମ କାହିଁ ହଉନି ନା ବ୍ରହ୍ମକ୍ଷୟ ଚାଲିଛି। ଆଚ୍ଛା ଠିକ ଅଛି ତାମାନେ ଯୋଉମାନେ ଅପେକ୍ଷା କରି ରହିଛନ୍ତି ସେମାନେ ଅପେକ୍ଷା କରିବା ସାର ହଁ ଆଉ ପିଲା ମିଳିବନି କାରଣ ଯୁଗ ପରିବର୍ତ୍ତନ ହେଇ ସମସ୍ତେ ଖାଲି କରୁଛନ୍ତି ସରକାରୀ ଚାକିରି ଆମର ସରକାରୀ ଚାକିରି ଦରକାର ଆମେ ବାହା ହବୁ ନହେଲେ ନାହିଁ। ସରକାର ଯାକେ ସମସ୍ତେ ଯିଏ ଯାହାର ନାହିଁ ସେ ପରେ ବାହା ହବ ନା ନାହିଁ। ଆଉ ସେ କଣଟା କରିବ ଆଉ କଣ କରିବ ଏମିତି ବୁଲି ବୁଲିକିରି ତା ଜୀବନଟା ଅତିବାହିତ ହେଇକି ଚାଲିଯିବ। ଧନ୍ୟବାଦ।